ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ସିଂଝର ଅବସ୍ଥିତ ବୁଢ଼ାରଜା ମିନି ଷ୍ଟାଡିୟମରେ ବୁଢ଼ାରଜା କ୍ରିକେଟ କପ୍ 2025 ଉତ୍ସାହର ସହିତ ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଟୁର୍ଣ୍ଣାମେଣ୍ଟ ଜମି ଦାନ କରିଥିବା ସାବିତ୍ରୀ ମାଝୀଙ୍କ ଖେଳ ପଡ଼ିଆରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସରୋଜ କୁମାର ସାହୁ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି କୌଶଲ୍ୟା ପ୍ରଧାନ, କହ୍ନାଇ ସିଂ ବାଗ, ବ୍ରଜମୋହନ ଧାକଡ଼ ଓ ବିଶିକେଶନ ବାଗଙ୍କ ସମେତ ଅଞ୍ଚଳର ହଜାର ହଜାର କ୍ରୀଡ଼ାପ୍ରେମୀ ଉପସ୍ଥିତ ଥିଲେ। ଏହି ଅବସରରେ ଖେଳ ପଡ଼ିଆ ଦାନ କରିଥିବା ଉକ୍ତ ଗ୍ରାମର ସାବିତ୍ରୀ ମାଝୀଙ୍କୁ ସ୍ୱାଗତ ଜଣାଇଥିଲେ। ଉକ୍ତ ମ୍ୟାଚ୍ ପରିଚାଳନାରେ ଅମ୍ପାୟାର ଭାବେ ପୟଜ ରଞ୍ଜନ କଶ୍ୟପ, ଗଗନ ବିହାରୀ ନାୟକ ଓ ସଞ୍ଜୟ କୁମାର ବୈଠାରୁ ଦାୟିତ୍ୱ ନିଭାଇଥିବା ବେଳେ ସ୍କୋରର ଭାବେ ପ୍ରକାଶ ମାଝୀ ଓ ପ୍ରଦୀପ ନାୟକ ରହିଥିଲେ। ଭାଷ୍ୟକାର ଭାବେ ପ୍ରକାଶ ଚନ୍ଦ୍ର ପାତ୍ର, ବିଜୁ ସେଠୀ, ଧନଞ୍ଜୟ ମଲ୍ଲିକ ଓ ଭୀମରାଜ ତାଣ୍ଡି କାର୍ଯ୍ୟ ତୁଲାଇଥିଲେ। ଏହି ଖେଳ ସ୍ପୋର୍ଟ ଚାମ୍ପିୟନ ୟୁଟ୍ୟୁବ୍ ଚ୍ୟାନେଲରେ ଲାଇଭ୍ ପ୍ରସାରଣ ହୋଇଥିଲା। ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ରେ ସିନାପାଲି ଦଳ ନୂଆପଡ଼ା ଦଳକୁ 4 ୱିକେଟରେ ପରାଜିତ କରି ବିଜୟ ସହ ଜୟଯାତ୍ରା ଆରମ୍ଭ କରିଛି। ଟସ୍ ଜିତି ସିନାପାଲି ଦଳ ପ୍ରଥମେ ବୋଲିଂ କରିବା ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ନୂଆପଡ଼ା ଦଳ 16 ଓଭରରେ 8 ୱିକେଟ ହରାଇ 172 ରନ୍ ସଂଗ୍ରହ କରିଥିଲା। ତାହାର ଜବାବରେ ସିନାପାଲି ଦଳ 15.3 ଓଭରରେ 6 ୱିକେଟ ହରାଇ 174 ରନ୍ କରି ସହଜ ବିଜୟ ହାସଲ କରିଥିଲା। ବୋଲିଂ ସହ ବ୍ୟାଟିଂରେ ସିନାପାଲି ଦଳର ରାଜେଶ ପୁଟେଲ 17 ରନ୍ ଯୋଗାଇ ଦଳର ବିଜୟରେ ମୁଖ୍ୟ ଭୂମିକା ନିଭାଇଥିଲେ। ଦୁଇମୁଖୀ ପ୍ରଦର୍ଶନ ପାଇଁ ସିନାପାଲି ଦଳର ରାଜେଶ ପୁଟେଲ ମ୍ୟାନ୍ ଅଫ୍ the match ଭାବେ ସମ୍ମାନିତ ହୋଇଥିଲେ। ଉକ୍ତ ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଦଳ ଭାଗ ନେଇଛନ୍ତି। ପ୍ରଥମ ଦିନରେ ମ୍ୟାଚ୍ରେ ହଜାର ହଜାର ଦର୍ଶକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ନୂଆପଡ଼ା ଜିଲ୍ଲାର ସେଇଠି ଯେନ୍ ହିସାବରେ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛନ୍, ଟେନିସ୍ ବଲ୍ରେ, ଖାଲି ଓଡ଼ିଶା ନେଇ ଛତିଶଗଡ଼ର ବି କିଛି ଟିମ୍ ଆସିକରି ଏଠି ସେମାନେ ଖେଳୁଛନ୍ ଏବଂ ଏଇ ଖୋଲା ମଇଦାନରେ ଏତେ ସଂଖ୍ୟାରେ ଭିଡ଼ ହେଉଛି, ଯେଉଁଟାକି ମୁଁ ଭାବୁଥିଲି ଫାଇନାଲରେ 10,000 ଲୋକର ଭିଡ଼ ହୁଏ ଶୁଣିଛି। ନିଶ୍ଚିତ ଭାବରେ ଏ ସିଂଝର ଗାଁ ବାଲେ ଏହାକୁ ଖାଲି ଟୁର୍ଣ୍ଣାମେଣ୍ଟ ନେଇ ଗୋଟେ ଉତ୍ସବ ହିସାବରେ ସେମାନେ ମନାଉଛନ୍ତି ଏବଂ ସମସ୍ତେ ମିଳିମିଶି କରି ତାଙ୍କର ଗୋଟେ ଭାଇଚାରା ରହିକିରି ଯେଉଁ ହିସାବରେ ଆୟୋଜନ କରିଛନ୍ତି, ନିଶ୍ଚିତ ଭାବରେ ନୂଆପଡ଼ା ପାଇଁ ଗୋଟେ ଉଦାହରଣ। ମୁଁ ଆଶା ବ୍ୟକ୍ତ କରୁଛି ଯେ ଆଗାମୀ ଦିନରେ ଏଇଠିକା କିଛି ପିଲା ନୂଆପଡ଼ା ଜିଲ୍ଲାର ନେତୃତ୍ୱ ନେବେ ବୋଲି ମୁଁ ଆଶା କରୁଛି। କାହିଁକିନା କ୍ରିକେଟର ଯେଉଁ ଆଜିକାଲି ସବୁବେଳେ ଖାଲି କ୍ରିକେଟ କ୍ରିକେଟ, କିନ୍ତୁ ଉପାନ୍ତ ଏରିଆରେ ସିଂଝରରେ ବି କ୍ରିକେଟ ବହୁତ ଚାହିଦା ଅଛି। ଆଉ ମୁଁ ଆଶା କରୁଛି ଯେ ନିଶ୍ଚିତ ଭାବରେ ଏଠିକାର ପିଲାମାନେ ଓଡ଼ିଶାର ବି ନେତୃତ୍ୱ ନେବେ। ନୂଆପଡ଼ା ଜିଲ୍ଲାରୁ ଧର୍ମେନ୍ଦ୍ର ଗହିରଙ୍କ ରିପୋର୍ଟ, ନ୍ୟୁଜ୍ ଦରବାର।